ଆପଣ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ବିଷୟରେ ଜାଣିଥିବେ। କ'ଣ ଆପଣ ଏହା ଜାଣିଛନ୍ତି ଏହି ମନ୍ଦିରକୁ କିଏ ସ୍ଥାପନ କରିଥିଲେ ଓ କାହିଁକି ଏହାର ନାମ ପଞ୍ଚଲିଙ୍ଗେଶ୍ୱର ହୋଇଛି? ପଞ୍ଚଲିଙ୍ଗେଶ୍ୱର ଶିବ ମନ୍ଦିର ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ନୀଳଗିରି ପାଖରେ ଥିବା ପଞ୍ଚଲିଙ୍ଗେଶ୍ୱରରେ ଅବସ୍ଥିତ। ଏହି ଲିଙ୍ଗକୁ ଦର୍ଶନ କରିବାକୁ ବହୁଆଡ଼ୁ ଭକ୍ତମାନେ ଆସିଥାନ୍ତି। ତେବେ ଚାଲନ୍ତୁ ଜାଣିବା ଏହାର କିମ୍ବଦନ୍ତୀ ବା ଲୋକକଥା ବିଷୟରେ। ବାଲେଶ୍ୱର ସମୁଦ୍ର ଉପକୂଳରେ ବଙ୍ଗୋପସାଗରର ବେଳାଭୂମିରୁ ସମାନ୍ତରାଳ ଭାବରେ କୁପାରୀର ନୀଳଗିରି ପର୍ଯ୍ୟନ୍ତ ପର୍ବତମାଳା ଲମ୍ବି ଆସିଛି। 1000 ଫୁଟ ଛୋଟ ଛୋଟ ପାହାଡ଼ ଦେବଗିରି ପର୍ବତମାଳାରୁ ପଞ୍ଚଲିଙ୍ଗେଶ୍ୱର ଅଂଶବିଶେଷ। ଏହି ଶୈବପୀଠରେ ଝରଣାଟିଏ ବହିଯାଇଛି। ଏହି ଜଳସ୍ରୋତ ମଧ୍ୟରେ ଅଦୃଶ୍ୟ 5ଗୋଟି ଲିଙ୍ଗ ପୂଜା ପାଉଛନ୍ତି। ଏହି ଲିଙ୍ଗକୁ ଦର୍ଶନ କରିବା ପାଇଁ ଜଣକୁ ପାହାଡ଼ ଚଟାଣ ଭିତରେ ବହିଯାଇଥିବା ଝରଣା ପାଣିରେ ହାତ ଛୁଇଁ ଜାଣିବାକୁ ପଡ଼ିବ। ପାହାଡ଼ୀ ଝରଣା ଭିତରେ 5ଟି ଲିଙ୍ଗ ପୂଜା ପାଉଛନ୍ତି। ଏହାରି ନାମ ଅନୁସାରେ ଏହି ଜାଗାର ନାମ ପଞ୍ଚଲିଙ୍ଗେଶ୍ୱର ହୋଇଅଛି। ଭକ୍ତମାନେ ପଞ୍ଚଲିଙ୍ଗକୁ ଦର୍ଶନ କରି ପ୍ରସ୍ତର ଉପରେ ବସି ପୂଜକ ଶିବଲିଙ୍ଗକୁ ପୂଜା କରିଥାନ୍ତି। ଦେବଗିରି ପର୍ବତର ଶିଖର ଦେଶରେ ମଣ୍ଡଳେଶ୍ୱରୀ ଦେବୀଙ୍କୁ ପୂଜା କରାଯାଏ। ଏହାକୁ ବର୍ଷା ଦେବୀ ମଧ୍ୟ କୁହାଯାଏ। ବର୍ଷା ନହେଲେ ଏହି ଦେବୀଙ୍କୁ ପୂଜା କରିବା ଦ୍ୱାରା ବର୍ଷା ହୋଇଥାଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ଜନଶ୍ରୁତି ଅଛି ଯେ ପଞ୍ଚଲିଙ୍ଗେଶ୍ୱର ପାହାଡ଼ ପାଦଦେଶରେ ଏକ ସୁଡ଼ଙ୍ଗ ରହିଛି। 5 ଲିଙ୍ଗର ସମାହାରେ ସେହି 5ଟି ଲିଙ୍ଗର ନାମ ମଣିନାଗେଶ୍ୱର, ବାଙ୍ଗେଶ୍ୱର, ଗଡ଼ଗଡ଼େଶ୍ୱର, ବାଣେଶ୍ୱର ଓ ଖଜୁରେଶ୍ୱର। ପୌରାଣିକ କଥା ଅନୁସାରେ ମହାପ୍ରତାପୀ ବାଣେଶ୍ୱର ଥିଲେ ଶିବଭକ୍ତ। ତାଙ୍କର ସାଧନା ଥିଲା ଦେବଗିରି ପର୍ବତ। ବାଣେଶ୍ୱର ଗୋଟିଏ ରାତିରେ 5ଟି ଲିଙ୍ଗ ସ୍ଥାପନ କରିଥିଲେ। ସେ ପ୍ରତ୍ୟେକ ଦିନ ଏହି 5ଟି ଲିଙ୍ଗକୁ ଜଳାଭିଷେକ କରୁଥିଲେ। ତାପରେ ଅନ୍ନଗ୍ରହଣ କରୁଥିଲେ। ଯେତେବେଳେ ବୃଦ୍ଧ ହୋଇଗଲେ ସେ 5 ଲିଙ୍ଗ ପାଖକୁ ଯାଇ ଜଳାଭିଷେକ କରିପାରିଲେ ନାହିଁ। ଶେଷରେ ଶିବଙ୍କୁ ପ୍ରାର୍ଥନା କଲେ। ବାଣେଶ୍ୱର ଭକ୍ତିରେ ପ୍ରସନ୍ନ ହୋଇ ପ୍ରଭୁ 5 ଲିଙ୍ଗ ଉପରେ 5 ଲିଙ୍ଗ ରୂପରେ ପଞ୍ଚଲିଙ୍ଗେଶ୍ୱର ଆବିର୍ଭୂତ ହୋଇଥିଲେ। ପରେ ଏହାର ଅଭିଷେକ ପାଇଁ ମାତା ଗଙ୍ଗା ଶିବଲିଙ୍ଗ ଉପର ଦେଇ ଝରଣା ରୂପରେ ବହିଗଲେ। ଏଥିପାଇଁ ଏକା ସାଙ୍ଗରେ 5ଟି ଲିଙ୍ଗ ପଞ୍ଚଲିଙ୍ଗେଶ୍ୱର ନାମରେ ପୂଜା ପାଇ ଆସିଛନ୍ତି।